ହସ୍ତତନ୍ତ୍ର ବାଣିଜ୍ୟିକ ଆଭିମୁଖ୍ୟକୁ ତ୍ୱରାନ୍ୱିତ କରିବା ସହ ବୁଣାକାରମାନଙ୍କ ଅର୍ଥନୈତିକ ଉନ୍ନତି କରିବାର ଲକ୍ଷ୍ୟ ନେଇ ଦେଶର ସମସ୍ତ ବୟନକଳାକୁ ଗୋଟିଏ ସ୍ଥାନରେ ପ୍ରଦର୍ଶିତ କରିଛି ଜାତୀୟ ହସ୍ତତନ୍ତ୍ର ମେଳା 2024। ମୁଖ୍ୟ ଅତିଥି ଭାବେ ସମବାୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଗତକାଲିଠାରୁ ଆରମ୍ଭ ହୋଇ 6 ଅକ୍ଟୋବର ପର୍ଯ୍ୟନ୍ତ ଇଟ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିବ। ହସ୍ତତନ୍ତ୍ର ହେଉଛି ଓଡ଼ିଶା ପରମ୍ପରା ଏବଂ ବୁଣାକାରମାନଙ୍କର ଜୀବନ ଜୀବିକାର ଇଏ ହେଉଛି ଗୋଟିଏ ଉତ୍ସ। ଆଜି ଏ ଯେଉଁ ଆୟୋଜନ କରାଯାଇଛି ଇଏ ଆମରି ବିଭାଗ ତରଫରୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ବୟନ ଶିଳ୍ପ ଅଛି ହସ୍ତଶିଳ୍ପ ହସ୍ତତନ୍ତ୍ର ଏ ହସ୍ତତନ୍ତ୍ର ତରଫରୁ କରାଯାଇଛି। ଇଏ ଖାଲି ଆମେ ବ୍ୟବସାୟ କରିବା ବାହାନାରେ ଏହାକୁ କରାଯାଇ ନାହିଁ, ଇଏ ବୁଣାକାରମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ଯେଉଁ କୁଶଳୀ କରି କରୁଛନ୍ତି ଏସବୁ ଜିନିଷ ଡିଜାଇନ୍ ଏହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆମର ଗୋଟିଏ ବିଭାଗ ତରଫରୁ ଇଏ ଗୋଟେ ଉଦ୍ୟମ। ଗୋଟେ ମାସ ପାଖାପାଖି ଚାଲିବ ଏଇ ଏକ୍ଜିବିସନଟା, ସେଥିରେ ହେଉଛି ଆପଣ ଏଇଟା ଇଟ୍ସ ପ୍ଲାଟଫର୍ମ ଗୋଟେ ମାର୍କେଟିଂ ପୋଟେନ୍ସିଆଲ ମାର୍କେଟିଂ ଷ୍ଟେବିଲିଟି ଦେଉଛି ଆମର ଭିଭର୍ସ ଆଉ ଆର୍ଟିସିଆନ୍ସ ମାନଙ୍କୁ, ପ୍ଲସ୍ ହେଉଛି ଏଇଟା ଗୋଟେ କମନ୍ ପ୍ଲାଟଫର୍ମ ଅଛି ଯେଉଁଥିରେ କି ରାଜ୍ୟ ବାହାରର ବି ଭିଭର୍ସ ମାନେ ଆସୁଛନ୍ତି ତାଙ୍କ ପ୍ରଡକ୍ଟ ଧରିକି, ଯେଉଁଥିରେ ଏକ୍ସଚେଞ୍ଜ ଅଫ୍ ଯେଉଁଟା ବି ଆଇଡିଆ ଆପଣ ଦେଖିପାରିବେ କିମ୍ବା ଏକ୍ସଚେଞ୍ଜ ଅଫ୍ ଡିଜାଇନ୍ସ ବି ରହିପାରିବ। ଏହି ମେଳାରେ 15 ରାଜ୍ୟରୁ 170 ଷ୍ଟଲ ଖୋଲାଯାଇଛି। ମେଳାରେ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା, ପୁଡୁଚେରୀ, ତେଲେଙ୍ଗାନା, ଦିଲ୍ଲୀ ଏବଂ ଓଡ଼ିଶାର ବିଭିନ୍ନ ସଂସ୍ଥା ସମିତି ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଜାମ୍ମୁ କାଶ୍ମୀରର ପଶ୍ଚିନା ଶାଲ, ତାମିଲନାଡୁର କାଞ୍ଜିବରମ୍ ପାଟ ଶାଢ଼ୀ, ଦିଲ୍ଲୀ ହରିୟାଣାର ହନ୍ସିଂ ବସ୍ତ୍ର ଓ କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହୋଇଛି। ଗତବର୍ଷ ମେଳାରେ 11.60 କୋଟି ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 15 କୋଟିର ବ୍ୟବସାୟ ହେବାର ଆଶା ରଖାଯାଇଛି। ମେଳା ପ୍ରତ୍ୟେକ ଦିନ 11:00 ରାତି 9:30 ପର୍ଯ୍ୟନ୍ତ ଚାଲିବ। 10-11 କୋଟି ବିଜନେସ୍ ହୋଇଥିଲା, ଏ ବର୍ଷ ଆମର 15 କୋଟି ଟାର୍ଗେଟ୍ କରିଛୁ, ଯାହାକି ବୁଣାକାରମାନେ ଡାଇରେକ୍ଟ ସେଟା ଉପକୃତ ହେବେ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଲୋକ ବୁଣାକାରମାନଙ୍କର ବସ୍ତ୍ର ବ୍ୟବହାର କଲେ ଯାହାକି ନିରୀହ ବୁଣାକାରମାନେ ଯାହା ଖଟିଖିଆ ଲୋକ ସେ ଉପକୃତ ହେବେ ବୋଲି ଆମେ ଆଶା। ଚଳିତ ବର୍ଷ ହସ୍ତତନ୍ତ୍ର ପ୍ରଚାର ପ୍ରସାର ପାଇଁ 16 କୋଟି ବ୍ୟୟବରାଦ କରାଯାଇଛି। ବୁଣାକାରଙ୍କ ଜିନିଷ ବଜାରରେ କେମିତି ଚାହିଦା ବଢ଼ିବ, ଲୋକଙ୍କ ପାଖରେ ପହଞ୍ଚିବ, ବୁଣାକାରମାନେ କଞ୍ଚାମାଲ ପାଇବେ, ବ୍ୟବସାୟ ପାଇଁ ଭଲ ବଜାର ସୃଷ୍ଟି ହେବ, ସେଥିପାଇଁ ବିଭାଗ ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ ପାର୍ବଣ ଋତୁ ସମୟ ଥିବାରୁ ଭଲ ବ୍ୟବସାୟ ଆଶା ରଖିଛି ବୟନ ଶିଳ୍ପ ନିର୍ଦ୍ଦେଶାଳୟ ତଥା ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।